ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଯେଉଁମାନେ ଡିପ୍ଲୋମା ପାଇଁ ଫର୍ମ ଫିଲଅପ୍ କରିଛ, ନିହାତି ଭାବରେ ସେମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନ୍ୟ ସାଙ୍ଗସାଥୀମାନଙ୍କୁ ସେୟାର କରି ଜଣେଇବ। ଆଉ ଗୋଟେ କଥା ପିଲାମାନେ କହି ରଖୁଛି, ଭିଡ଼ିଓ ବନେଇବା ପାଇଁ ବହୁତ ସାରା ପରିଶ୍ରମ ପଡ଼ୁଛି। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ବନା ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଡିପ୍ଲୋମାର କଟ୍ ଅଫ୍ କେତେ ଯିବ, ଖାସ କରି ବୋଷ କଲେଜ ପାଇଁ। ପ୍ରଥମେ ଆମେ ବୋଷ କଲେଜ ପାଇଁ ଡିସ୍କସନ୍ କରିବା ଯେ କଟ୍ ଅଫ୍ କେତେ ଯିବ। ତାପରେ ପରେ ଆଉ ଯେଉଁ ସବୁ କଲେଜ ରହିଛି ତାକୁ ମଧ୍ୟ ଡିସ୍କସନ୍ କରିବା। ତେଣୁକରି ଯାହାର ଯେଉଁ କଲେଜ ଦରକାର ସେଇଟା କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି ପିଲେ, ଆଜି ସମୟ ନଷ୍ଟ କରିବାନି, ଯିବା ବୋଷ କଲେଜକୁ ଯିବା, କଟ୍ ଅଫ୍ ଦେଖିବା କେତେ କଟ୍ ଅଫ୍ ବିଗତ ବର୍ଷ ଯାଇଥିଲା ଆଉ ଏ ବର୍ଷ କେତେ କଟ୍ ଅଫ୍ ଯିବା ଚାନ୍ସ ରହିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖିପାରୁଥିବ ତୁମମାନଙ୍କ ପାଖରେ କଟ୍ ଅଫ୍ର ଲିଷ୍ଟ ରହିଛି 2022-23 ଶିକ୍ଷାବର୍ଷ ପାଇଁ, ମାନେ ବିଗତ ବର୍ଷ କଟ୍ ଅଫ୍ କେତେ ଯାଇଥିଲା, ଯେଉଁଟାକି ଆମର କଲେଜ ନାଁ ଏଠି ଲେଖା ହେଇ ଦେଖିପାରୁଥିବ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକ, ଯେଉଁଟାକି ତୁମେ ସର୍ଟରେ ଜାଣିଛ ବୋଷ କଲେଜ। ସେହି କଲେଜର ଯେତିକି ବି ସବୁ ବ୍ରାଞ୍ଚ ରହିଛି ସବୁତିକ ବ୍ରାଞ୍ଚର କଟ୍ ଅଫ୍ ଲିଷ୍ଟ ଆମେ ଡିସ୍କସନ୍ କରିବା। ଜେନେରାଲ ପିଲାଙ୍କ ପାଇଁ କ'ଣ ହେବ, ST ପିଲାମାନଙ୍କ ପାଇଁ କ'ଣ ହେବ, ST ପିଲାମାନଙ୍କ ପାଇଁ କ'ଣ ହେବ। ଦେଖ ଯେଉଁ ଏଠି ଏମ୍ ଲେଖା ହେଇଛି, ଏମ୍ ମାନେ ମେଲ୍ ମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ଏଫ୍ ମାନେ କ'ଣ, ନା ଫିମେଲ୍ ଛାତ୍ରୀମାନଙ୍କ ପାଇଁ। ପ୍ଲେନ୍ ଦେଖ ପ୍ରଥମେ ଜେନେରାଲ ପିଲାମାନଙ୍କୁ ଡିସ୍କସନ୍ କରିବା। ଏଇଠି ଦେଖ ଯେଉଁ ଲେଖା ହେଇଛି AE ଆଣ୍ଡ IE, ପିଲେ AE ଆଣ୍ଡ IEର ଫୁଲ୍ ଫର୍ମ କ'ଣ, ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟର। ପିଲାମାନେ ଜାଣିପାରିଲ AE ଆଣ୍ଡ IEର ଫୁଲ୍ ଫର୍ମ ହେଉଛି କ'ଣ, ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ। ପିଲେ ଦେଖ ସେଇଟା ବିଗତ ବର୍ଷ କଟ୍ ଅଫ୍ କେତେ ଯାଇଥିଲା, ନା ଜେନେରାଲ ପିଲାମାନଙ୍କ ଛାତ୍ରୀମାନଙ୍କ ପାଇଁ ଯାଇଥିଲା 59%, ଏବଂ ଛାତ୍ରମାନଙ୍କ ଯାଇଥିଲା ପିଲା କେତେ, ନା 75.33% କଟ୍ ଅଫ୍। ସେହିଭଳି ST ପିଲାମାନଙ୍କର ଦେଖ ଏଠି କଟ୍ ଅଫ୍ ନାହିଁ, ମାନେ କେହି ଆପ୍ଲାଏ ହିଁ କରିନଥିଲେ। SC ପିଲାମାନଙ୍କ କେତେ ଯାଇଥିଲା, 57.33% କଟ୍ ଅଫ୍, ବୁଝିପାରିଲ। ସେହିଭଳି ପିଲା ଦେଖ ଏଠି ଯେଉଁ ରହିଛି PH ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ବି କେହି ସେଥିରେ ଆପ୍ଲାଏ କରିନଥିଲେ। ତା'ପରେ ପିଲା ଦେଖ ଅଟୋମୋବାଇଲ, ଅଟୋମୋବାଇଲରେ ଜେନେରାଲ ପିଲାମାନଙ୍କ କଟ୍ ଅଫ୍ ଯାଇଥିଲା 77.83%, ସେମିତି ଜେନେରାଲର ଛାତ୍ରୀମାନଙ୍କର ଯାଇଥିଲା 58.17% କଟ୍ ଅଫ୍। ସେଭଳି ST ପିଲାମାନଙ୍କର କେତେ ଯାଇଥିଲା ପିଲେ, ମେଲ୍ରେ 59.90%, ଆପ୍ରୋକ୍ସିମେଟଲି 60%। ସେଭଳି SC ପିଲାମାନଙ୍କର କଟ୍ ଅଫ୍ କେତେ ଯାଇଥିଲା, 54% କଟ୍ ଅଫ୍, ଦେଖିପାରୁଛ। ସେହିଭଳି ସିଭିଲକୁ ଯିବା ପିଲେ, ସିଭିଲରେ ଜେନେରାଲ ପିଲାମାନଙ୍କର 77.67% କଟ୍ ଅଫ୍ ଯାଇଥିଲା, ସେମିତି ସିଭିଲର ଛାତ୍ରୀମାନଙ୍କର କଟ୍ ଅଫ୍ ଯାଇଥିଲା 72% କଟ୍ ଅଫ୍। ପିଲେ ଏଇ ଯେଉଁ କଟ୍ ଅଫ୍ ଦେଖୁଛ, ଏଇଟା ବିଗତ ବର୍ଷ ନିହାତି ଭାବରେ ବହୁତ ହାଇ କଟ୍ ଅଫ୍ ଯାଇଥିଲା, କାହିଁକିନା ରେଜଲ୍ଟ ବହୁତ ଭଲ ହେଇଥିଲା। ରେଜଲ୍ଟ କ'ଣ ହେଇଥିଲା, ବିଗତ ବର୍ଷ ବହୁତ ଭଲ ହେଇଥିଲା, ଯାହା ଖାସ କରିକି A1 ଆଉ A2 ଗ୍ରେଡ୍ ଯେଉଁ ରହିଛି ତା'ଦେହରେ ବହୁତ ଅଧିକା ପିଲା ପାସ୍ କରିଥିଲେ। ଏଥିରେ ପିଲେ 8000ରୁ ଅଧିକା ପିଲା ପାସ୍ କରିଥିଲା ବେଳେ, ଏଥିରେ ସେମିତି 59,000ରୁ ଅଧିକା ପିଲା ପାସ୍ କରିଥିଲେ, ଯେଉଁଥିପାଇଁ କ'ଣ ହେଇଥିଲା, କଟ୍ ଅଫ୍ ଭେରି ହାଇ ଯାଇଥିଲା, ବୁଝିପାରୁଛ ନା ନାହିଁ। ସେମିତି ପିଲେ ଦେଖ କମ୍ପ୍ୟୁଟର ସାଇନ୍ସର ହେଉଛି କେତେ କଟ୍ ଅଫ୍ ଯାଇଥିଲା, ନା 88.17%, ନିହାତି ଭାବରେ ଏଇ ଯେଉଁ କଟ୍ ଅଫ୍ ରହିଛି ଆଜିରୁ 4-5% କଟ୍ ଅଫ୍ ନିହାତି ଭାବରେ କମିବ, ବୁଝିପାରୁଛ। ସେମିତି ଦେଖ SC ପିଲାମାନଙ୍କର କେତେ ଯାଇଥିଲା, 84.83%, ST ପିଲାମାନଙ୍କର କେତେ ଯାଇଥିଲା, 69.33% କଟ୍ ଅଫ୍ ଯାଇଥିଲା, ଦେଖିପାରୁଛ। ଯେଉଁ କଟ୍ ଅଫ୍ ରହିଛି ସେ କଟ୍ ଅଫ୍ ନିହାତି ଭାବରେ ତୁମମାନଙ୍କର କ'ଣ ହେବ, ଏ ବର୍ଷ ପାଇଁ କମିବ। ତା'ପରେ ଯିବା ନେକ୍ସଟ ରହିଛି କ'ଣ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲର ପିଲା କେତେ ଯାଇଥିଲା, ନା 82.33% କଟ୍ ଅଫ୍ ଯାଇଥିଲା, ଜେନେରାଲ ପିଲାଙ୍କର, ଜେନେରାଲ ପିଲା ଛାତ୍ରମାନଙ୍କର, ସେମିତି ଜେନେରାଲର ଛାତ୍ରୀମାନଙ୍କର କଟ୍ ଅଫ୍ ଯାଇଥିଲା 75.33% କଟ୍ ଅଫ୍, ଦେଖିପାରୁଛ। ST ପିଲାମାନଙ୍କର ଯେଉଁ ଛାତ୍ର ରହିଛନ୍ତି ତାଙ୍କର କଟ୍ ଅଫ୍ ଯାଇଥିଲା 46.33%, SC ପିଲାମାନଙ୍କର ଯାଇଥିଲା 73%, ବୁଝିପାରୁଛ। ଆଉ SC ଫିମେଲ୍ ଦେଖ ପିଲେ 33%, ତେଣୁକରି SC ଯେଉଁମାନେ ଫିମେଲ୍ ଅଛ, ନିହାତି ଭାବରେ ଫର୍ମ ଯେଉଁମାନେ ପକେଇଥିବ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁଟା 50%-60% ଥିଲେ ବି ମଧ୍ୟ ତୁମକୁ କ'ଣ ହେଇଯିବ, ମିଳିଯିବ, କେବଳ ଏଇ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚଟାକୁ ଛାଡ଼ ଦେଇକି, ବୁଝିପାରୁଛ ନା ନାହିଁ। ଏଥିରେ ଟିକେ କଟ୍ ଅଫ୍ ହାଇ ଯେ ଅଲଗା ସବୁରେ ତୁମର ଚାନ୍ସେସ୍ ରହିଛି ମିଳିଯିବାର। ତା'ପରେ ପିଲେ ଦେଖ ETC ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଜେନେରାଲ ପିଲାମାନଙ୍କର 82.50% କଟ୍ ଅଫ୍ ଯାଇଥିଲା ବିଗତ ବର୍ଷ, ସେମିତି ଜେନେରାଲ ପିଲାମାନଙ୍କର ଛାତ୍ରୀ ଯେଉଁ ରହୁଛନ୍ତି ସେମାନେ ଯାଇଥିଲା 78.33%, ବୁଝିପାରୁଛ। ST ପିଲାମାନଙ୍କର ଦେଖ ପିଲେ 34%, ମାନେ ଜଷ୍ଟ ପାସ୍ ମାର୍କ ରଖିଥିଲେ ମଧ୍ୟ ସେଠି ମିଳିଯିବାର ଚାନ୍ସେସ୍ ରହିଥିଲା ବିଗତ ବର୍ଷ। ସେଭଳି SC ପିଲାମାନେ ଦେଖ 68.83% କଟ୍ ଅଫ୍, SC ଛାତ୍ରୀମାନଙ୍କର 49.80% କଟ୍ ଅଫ୍। ପିଲାମାନେ ଦେଖିପାରୁଛ କେମିତି କ'ଣ କଟ୍ ଅଫ୍ ଯାଉଛି। ସେହିଭଳି ପିଲା ଦେଖ IT ଯେଉଁଟା ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି IT,
ସେଥିରେ 86.17% କଟଅଫ୍ ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କର ଛାତ୍ରୀମାନଙ୍କର ଛାତ୍ରମାନଙ୍କର ଆଉ ଯେଉଁ ଛାତ୍ରୀ ରହିଲେ ସେମାନେ ଯାଇଥିଲା 84.33%। ଆଉ ଏସ୍ ଟି ପିଲାମାନଙ୍କର କେତେ 48.833। ତେଣୁକରି ଏଇ ଯେଉଁ କଟଅଫ୍କୁ ଦେଖିବା ଆମେ ଜାଣିପାରୁଛେ ଯେ ଏସ୍ ସି ପିଲା ମିନିମମ୍ ଭାବରେ 60% ଏଭବ୍ ମାର୍କ ଥିଲେ ଚାନ୍ସେସ୍ ରହୁଛି ବୋସ୍ କଲେଜରେ କ'ଣ ଆଡ଼ମିସନ୍ ମିଳିବାର। ସେଭଳି ଏସ୍ ଟି ପିଲାମାନଙ୍କର ମଧ୍ୟ 55% ଚାନ୍ସେସ୍ ଥିଲେ ଆଡ଼ମିସନ୍ ମିଳିବାର ଚାନ୍ସ ମିଳୁଛି, କେବଳ କମ୍ପ୍ୟୁଟର ସାଇନ୍ସ କି ଛାଡ଼ ଦେଇକି ଆଉ ଯେତିକ ସାରା ବ୍ରାଞ୍ଚ ରହୁଛି, ବୁଝିପାରିଲ। ସେଭଳି ମେକାନିକାଲ ଦେଖିଦେବେ, ମେକାନିକାଲର ଜେନେରାଲ ପିଲାଙ୍କର କଟଅଫ୍ ଯାଇଥିଲା କେତେ 81.67%। ପିଲେ ଆଉ ଥରେ ବି କହିଦେଉଛି ଏ କଟଅଫ୍ ବିଗତ ବର୍ଷ ନିହାତି ଭାବରେ ହାଇ ଯାଇଥିଲା, ଏ ବର୍ଷ କଟଅଫ୍ ଯାହାବି ହେଲେ କମିବ, କାହିଁକି ନା ଆର ବର୍ଷ ରେଜଲ୍ଟ ବହୁତ ହାଇ ହୋଇଥିଲା, ବୁଝିପାରୁଛଟି। ତେଣୁକରି ଏ ବର୍ଷ କଟଅଫ୍ କ'ଣ ନିହାତି ଭାବରେ କମିବ। ସେଭଳି ପିଲେ ଦେଖିଦିଅ ଏସ୍ ଟି ପିଲାମାନେ ଯେଉଁ ରହୁଛନ୍ତି, ମେକାନିକାଲ ଯାଇଥିଲା 52.50%, ଏସ୍ ସି ପିଲାମାନଙ୍କର 71.83। ମୁଁ ତୁମମାନଙ୍କୁ କହିଛି ବୋଲେ ଗୋଟେ ହେଉଛି ଇଲେକ୍ଟ୍ରିକାଲ, ମେକାନିକାଲ, ଆଉଟ୍ ହେଉଛି କମ୍ପ୍ୟୁଟର ସାଇନ୍ସ, ଏ ତିନିଟା ହାଇ ଡିମାଣ୍ଡ, ବୁଝିପାରୁଛଟି। ଦେଖିଦେଲା ବେଲେ ତେଣୁକରି ଯେଇ ବି ଯେଇ ଆପ୍ଲାଏ କରିଛ, ତୁମେ ତୁମର ମନରେ ଗୋଟେ ଟାର୍ଗେଟ୍ ରଖିପାରିଥିବ ଯେ ତୁମର କେଉଁ କଲେଜରୁ କ'ଣ ଆସିବାର ଚାନ୍ସେସ୍ ରହିଛି ବୋଲି। ଠିକ୍ ଅଛି ପିଲାମାନେ, ରହୁଛି ବର୍ତ୍ତମାନ ତ ଗୋଟେ କେବଳ ବୋସ୍ କଲେଜର କଟଅଫ୍ ବିଗତ ବର୍ଷ କ'ଣ ଯାଇଥିଲା ଦେଖେଇଦେଲି ତୁମମାନଙ୍କ ପାଇଁ, ଏଇ କଟଅଫ୍ର 4-5% କଟଅଫ୍ କ'ଣ ହେବ ଏପଟ ସେପଟ ହେବ। ତେଣୁକରି ଆଉ ବି ଯାହାର ଯେଉଁ କଲେଜର ଜାଣିବାର ଅଛି କମେଣ୍ଟରେ କମେଣ୍ଟ କରିକି ଜଣାଇବା ସହିତ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଆମର ଯେଉଁ ଭୁବନେଶ୍ୱରରେ ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜ ରହିଛି ତା ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ମଧ୍ୟ ଡିପ୍ଲୋମା ଆଡ଼ମିସନ୍ର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, କେଉଁ ଡେଟ୍ରେ କ'ଣ ହେବାକୁ ଯାଉଛି ତା'ର ମଧ୍ୟ ଭିଡ଼ିଓ ବନେଇ ସାରିଛି, ଯଦି ତୁମେ ଦେଖିନଥିବ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ମୋ ସମସ୍ତଙ୍କଠାରୁ ବିଦାୟ। ପିଲାମାନେ ଦେଖ, ବିଦାୟ ତ କହିସାରିଲିଣି, ତଥାପି କହି ରଖୁଛି ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଡେଟ୍ସ ଗୁଡ଼ିକ ମନେ ରଖିବ, ତା ସହିତ କେଉଁ ଡେଟ୍ସରେ କ'ଣ ହେବାକୁ ଯାଉଛି ସେଇଟା ମଧ୍ୟ ଗାର୍ଡିଆନମାନଙ୍କୁ ଜଣାଇବ। ଯେମିତି ଗୋଟେ ପାର୍ଟଲି କ'ଣ ଫିସ୍ ଦେବାକୁ ପଡ଼ୁଛି, କେତେ ତାରିଖରେ 28/6/2023 3/6 ଏମିତି ଗୋଟେ କ'ଣ 3/7 ଡେଟ୍ ରହିଛି, ସେ ଡେଟ୍ରେ ଯେଉଁ ଯାହା ହେବାର ରହୁଛି ସେଇ ଟାଇମ୍ରେ ସବୁ ରେଡ଼ି କରିକି ରଖିଥିବ ଡକୁମେଣ୍ଟ। ତା ସହିତ ମଧ୍ୟ କ'ଣ କହୁଛି, ଯେଉଁ ସବୁ ଡକୁମେଣ୍ଟ ଦରକାର, ଯେମିତିକି ଆମର ଏସ୍ ଟି ପିଲାମାନେ ଯେଉଁ ରହୁଛନ୍ତି ସେମାନଙ୍କ ପାଇଁ କହି ରଖୁଛି, କ'ଣ କ'ଣ ଦରକାର ତୁମର, କାଷ୍ଟ ସାର୍ଟିଫିକେଟ୍, ବୁଝିପାରିଲ, ତା'ପରେ ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍, ତା'ପରେ ରେସିଡେଣ୍ଟ ସାର୍ଟିଫିକେଟ୍, ବୁଝିପାରୁଛଟି। ତା ସହିତ ଆମର ଆଧାର କାର୍ଡ଼ ଯେଉଁ ରହିଛି, ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଲିଙ୍କ କରିଥିବ, କ'ଣ କରିଥିବ ମୋବାଇଲ ନମ୍ବର ଲିଙ୍କ କରିଥିବ, ଆଉ ଯେଉଁ ମୋବାଇଲ ନମ୍ବରଟା ଦେଇଥିବ ଆଉ ସେ ମୋବାଇଲଟା ତୁମର ନିହାତି ଭାବରେ କ'ଣ ହେଇଥିବା ଦରକାର, ବ୍ୟାଙ୍କ ଯେଉଁ ତୁମର ପାସ୍ବୁକ୍ ରହିଛି, ଯେଉଁ ପାସ୍ବୁକ୍ରେ ତୁମର ସାଇକେଲ ପଇସା ଆସିଥିଲା 9th-10th, ସେଇଥିରେ ସେଇ ନମ୍ବରଟା ମଧ୍ୟ ଲିଙ୍କ କରିଦେବ, ଯାହାଫଳରେ କି ତୁମର ଯେଉଁ ଷ୍ଟାଇପେଣ୍ଡ ଆମାଉଣ୍ଟ ରହିଛି ବା ସ୍କଲାରସିପ୍ ଆମାଉଣ୍ଟ ରହିଛି ସେଇଟା ଆସିବାକୁ ତୁମ କ'ଣ ହେବ ସୁବିଧା ହେଇଯିବ। ପିଲାମାନେ ବୁଝିପାରିଲ, ତେଣୁକରି ଯେଉଁ ସବୁ ଡେଟ୍ ରହିଛି, କେଉଁ ଡେଟ୍ରେ କ'ଣ ହେବାକୁ ଯାଉଛି ସେ ଭିଡ଼ିଓଟା ଏଇ ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ, ତାକୁ ତୁମେ ଦେଖିକି ସେଇ ହିସାବରେ ପ୍ରସ୍ତୁତ ହୋଇକି ଥାଅ। ତେଣୁ ତୁମକୁ ଟାର୍ଗେଟ୍ ପାଇଗଲ ଯେ ଏତିକି ଏତିକି ପରସେଣ୍ଟ କଟଅଫ୍ ଯାଉଛି, ତୁମେ ଯେଉଁ ବ୍ରାଞ୍ଚରେ ପକେଇଛ ଟାର୍ଗେଟ୍ କରିନିଅ ବା ମିଶେଇ ନିଅ ଯେ ତୁମର କେଉଁ କେଉଁଥିରେ ହେବାର ଚାନ୍ସେସ୍ ରହିଛି। ଠିକ୍ ଅଛି ପିଲାମାନେ, ବିଦାୟ କହିସାରିଥିଲି, ତେଣୁକରି ପୁନର୍ବାର ବି କହି ରଖୁଛି, ରହୁଛି ଆଉ ଏକ ଭିଡ଼ିଓରେ ଭେଟ ହେବା।